ପାଞ୍ଚ ବର୍ଷର ଶିଶୁ ଯେ ଠିକ୍ସେ ଖାଇ ଜାଣିନି, ଚାଲି ଜାଣିନି, କଥା କହି ମଧ୍ୟ ଠିକ୍ସେ ଜାଣିନି, ସେହି ଶିଶୁଟି ପଳାଇ ଆସିଛି ଏକାକୀ ବିମାନରେ ଦିଲ୍ଲୀରୁ କର୍ଣ୍ଣାଟକ, କାହିଁକିନା ନିଜ ମାଆକୁ ଦେଖା କରିବା ପାଇଁ। ତିନି ମାସ ହେଲା ଲକଡାଉନ ପାଇଁ ତାଙ୍କ ମାଆଙ୍କ ସହିତ ତାଙ୍କର ଦେଖା ହୋଇପାରିନଥିଲା। ଏପଟେ ତାଙ୍କ ମାଆ ବି ପୁଅକୁ ନ ପାଇ ବହୁତ ଅସ୍ତବ୍ୟସ୍ତ, ଆଉ ପୁଅ ମଧ୍ୟ ମାଆକୁ ନ ପାଇ ବହୁତ ବ୍ୟସ୍ତ। ଇଏ ହେଉଛନ୍ତି ବିହାନ ଶର୍ମା, ଯିଏକି ଦିଲ୍ଲୀକୁ ଯାଇଥିଲେ ତାଙ୍କ ଦାଦା ଦାଦୀଙ୍କ ପାଖକୁ ବୁଲିବା ପାଇଁ, ତାପରେ ହିଁ ଲକଡାଉନ ହୋଇଯାଇଛି, ସେଥିପାଇଁ ସେ ଆସିପାରିନଥିଲେ। କିନ୍ତୁ ଯେତେବେଳେ ଗତ 25 ତାରିଖ ପାଖରୁ ଯେତେବେଳେ ଫ୍ଲାଇଟ୍ ଚାଲିବା ଷ୍ଟାର୍ଟ ହୋଇଥିଲା, ସେତେବେଳେ ହିଁ ବିହାନ ଶର୍ମା ଆସିବା ପାଇଁ ସକ୍ଷମ ହୋଇଥିଲେ, ଆଉ ସେତେବେଳେ ହିଁ ସେ ଆସିଥିଲେ ସ୍ପେଶାଲ କ୍ୟାଟେଗୋରିରେ ଫ୍ଲାଇଟ୍ରେ ଏକା ଆସିବାର ସାହସ ମଧ୍ୟ କରିଥିଲେ। ନିଶ୍ଚିତ ଭାବରେ ଇଏ ଜଣେ ସାହସ ଯୁବକ, ଆସିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସାହସ ମଧ୍ୟ ଦେଖାଇଛନ୍ତି, ଏକାକୀ ଆସିଛନ୍ତି। ବିହାନ ଶର୍ମାଙ୍କ ଘର ହିଁ ବେଙ୍ଗଲୋରରେ, ସିଏ ଦିଲ୍ଲୀରୁ ବେଙ୍ଗଲୋର ଆସିଛନ୍ତି, ଆସିଲା ପରେ ତାଙ୍କ ମାଆଙ୍କ ସହିତ ଭେଟ ହୋଇଛି, ତାପରେ ମଧ୍ୟ ସାମାଜିକ ଦୂରତ୍ୱ ଯେଉଁଟା ବିମାନ ବନ୍ଦରରେ ସେଇଟା ରଖାଯାଇଛି, ସାମାଜିକ ଦୂରତ୍ୱ ରକ୍ଷା କରିଛନ୍ତି। ମାଆ ତାଙ୍କ ନିଜ ଦୁଃଖକୁ ଭିତରେ ଚାପିକି ପ୍ରଥମେ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ, ତାପରେ ହିଁ ତାଙ୍କ ପୁଅଙ୍କ ପାଖକୁ ଯାଇଥିଲେ, ତାପରେ ମାଆ ପୁଅଙ୍କର ମିଳନ ଘଟିଛି। ବର୍ତ୍ତମାନ ବିହାନ ଶର୍ମା ବହୁତ ଖୁସି ଅଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ବିହାନ ଶର୍ମା ଜଣେ ସାହସୀ ଯୁବକ, ସାହସୀ ଶିଶୁ। ନିଶ୍ଚିତ ଭାବରେ ଏତେ ବୁଟରୁ ସେ ବିମାନରେ ଆସିବା ପାଇଁ ସାହସ କରିଛନ୍ତି। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ମଧ୍ୟ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।